ଆଠଗଡ଼ ପୂର୍ତ୍ତ ବିଭାଗର ଏ ରାସ୍ତା ରହୁଛି ନୃସିଂହ ମନ୍ଦିରଠାରୁ ଗଦାସାହି ଦେଇ ସର୍ପେଶ୍ୱର ଛକକୁ ସଂଯୋଗ କରୁଛି। ଦେଖନ୍ତୁ କିଭଳି ନିକୃଷ୍ଟ ମାନର କାମ କରାଯାଇଛି। ଗତକାଲି ରାତିରେ ଯେତେବେଳେ ବର୍ଷା ପବନ ଆସିଛି, ସେ ସମୟରେ ମେସିନ୍ ପିଚୁ, ଯେଉଁ ଠିକାଦାର କାମ ନେଇଛନ୍ତି, ମେସିନ୍ ପିଚୁ ବର୍ତ୍ତମାନରେ କାମ କରିଛନ୍ତି। ବର୍ତ୍ତମାନ ଯେଉଁ କାମ ହେଇଛି ମଝି ପର୍ସନ ଦେଖନ୍ତୁ, ବର୍ତ୍ତମାନ କୌଣସି ପ୍ରକାର ରୋଲିଂ ହେଇନାହିଁ। ବର୍ଷା ପବନ ଆସିବା ଯୋଗୁଁ ପିଚୁ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ସାରି ଦେଇଛନ୍ତି। ଏ ପିଚୁ ସମ୍ପୂର୍ଣ୍ଣ ଉନ୍ନତମାନର ପିଚୁ ହେଇନି ଏବଂ ଯଦି ବା ପିଚୁ ପକାଇଛନ୍ତି, ତାଡ଼ି ଦେଲେ ବର୍ତ୍ତମାନ ଛାଡ଼ିବା ଆରମ୍ଭ କଲାଣି। ଏବଂ ଅର୍ଦ୍ଧ ରାତିରେ ବର୍ଷା ପବନ ଯେତେବେଳେ ଆସିଛି, ସେ ସମୟରେ ବର୍ତ୍ତମାନ ପିଚୁ ପକାଇବା ଫଳରେ ପିଚୁ ଗୁଡ଼ିକ ଉପରେ ଦେଖାଯାଉଛି। ଏଠି ଦେଖନ୍ତୁ, ସିଧାସଳଖ ଆମେ ଦେଖାଉଛୁ, ଯେଉଁ ମେସିନ୍ ବା ରୋଲର ଏଠି ରୋଲିଂ କରିବା କଥା, ସେ ରୋଲର ଠିକ୍ ଭାବରେ ରୋଲିଂ କରିନାହିଁ। ମଝି ଗୁଡ଼ିକ ପୁରା ପିଚୁ ଦେଖାଯାଉଛି, କର ଗୁଡ଼ିକ ଦବି ନାହିଁ। ନିହାତି କମ୍ରେ କୁହାଯାଇପାରେ, ଯେତେବେଳେ ରାତି ଅଧରେ ସେମାନେ ପିଚୁ ପକାଇଛନ୍ତି, ପୂର୍ତ୍ତ ବିଭାଗର କୌଣସି କର୍ମଚାରୀ କେହି ରହିନାହାନ୍ତି ତାଙ୍କ ସହିତ, ଜେଇ ନାହାନ୍ତି କିମ୍ବା କୌଣସି କର୍ମଚାରୀ ରହିନାହାନ୍ତି, ଯାହାଫଳରେ ଗଦାସାହିର ଏ ରାସ୍ତା, ଏ ରାସ୍ତାରେ ପିଚୁ ସମ୍ପୂର୍ଣ୍ଣ କିଛି ଦିନ ଭିତରେ ପିଚୁ ସମ୍ପୂର୍ଣ୍ଣ ଉଠିଯିବ। ମଝି ହେଉ, କର ହେଉ, କୌଣସି ସ୍ଥାନରେ ବର୍ତ୍ତମାନ ରୋଲିଂର ବ୍ୟବସ୍ଥା ଠିକ୍ରେ କରାଯାଏ ନାହିଁ। ଅର୍ଦ୍ଧ ରାତିରେ ପିଚୁ ପକାଇ ଦେଇ ଚାଲି ଯାଇଛନ୍ତି। ପୂର୍ତ୍ତ ବିଭାଗର ଏ ନିକୃଷ୍ଟ ମାନର କାମକୁ ନେଇ ବର୍ତ୍ତମାନ ସାହିରେ ଅସନ୍ତୋଷ ଦେଖାଦେବା ଆରମ୍ଭ ହେଲାଣି। ଏଠି ସକାଳୁ ଦେଖିଲା ବେଳକୁ ପିଚୁ ଅର୍ଦ୍ଧରାତ୍ରିରେ ପକାଇ ଦେଇ ମେସିନ୍ ପିଚୁ ପକାଯାଇଛି ଏବଂ ଏ ମେସିନ୍ ପିଚୁ ଯେଉଁ ପକାଇଛନ୍ତି, ସେମାନେ ରୋଲିଂ ଠିକ୍ ଭାବରେ ରୋଲିଂ କରିନାହାନ୍ତି, ଯାହାଫଳରେ ମାତ୍ର 10-15 ଦିନ ଭିତରେ ପିଚୁ ଛାଡ଼ିବାର ସମ୍ଭାବନା ଦେଖାଯାଇଛି। ତୁରନ୍ତ ସାହିବାସିନ୍ଦା ତରଫରୁ ଅଭିଯୋଗ କରାଯାଉଛି ଯେ ତୁରନ୍ତ ଆଠଗଡ଼ ପୂର୍ତ୍ତ ବିଭାଗର ଯେଉଁ ଜେଇମାନେ ରହିଛନ୍ତି, ଜେଇ 2 ଜଣ ବର୍ତ୍ତମାନ ଏଇ ମାସ ମାର୍ଚ୍ଚ 31 ତାରିଖରେ ରିଟାୟାର୍ଡ଼ କରିବେ। ତା ପୂର୍ବରୁ ଏଭଳି ଏକ ରାତି ଅଧିଆ କାମ ବର୍ତ୍ତମାନ କରାଯାଇଛି, ଯାହାଫଳରେ ଏ ରାସ୍ତାରେ ଯେଉଁ ପିଚୁ, ଗଦାସାହି ରାସ୍ତାରେ ଯେଉଁ ପିଚୁ ରାତି ଅଧରେ କରାଗଲା, ଏ ରାସ୍ତା ପିଚୁ ସମ୍ପୂର୍ଣ୍ଣ ଉଠିଯିବାର ସମ୍ଭାବନା ଦେଖାଯାଇଛି। ତେଣୁ ଏଠି ଆମେ ଅନୁରୋଧ କରୁଛୁ, ସାହି ବାସିନ୍ଦାଙ୍କ ତରଫରୁ ଅନୁରୋଧ କରୁଛୁ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଇଛି ମଝି ପିଚୁ। କୌଣସି ପ୍ରକାର ମେସିନରେ ବା ରୋଲରରେ ବା ଦବାଯାଇ ନାହିଁ, କୌଣସି ପ୍ରକାର ଚିପିଂ କରାଯାଇ ନାହିଁ, ଯାହାଫଳରେ ଏ ରାସ୍ତା ସମ୍ପୂର୍ଣ୍ଣ ଦବିବା ସମ୍ଭାବନା ରହିଛି। ପିଚୁ ଅଳ୍ପ ଦିନ ଭିତରେ ଏ ପିଚୁ ଛାଡ଼ିବାର ମଧ୍ୟ ସମ୍ଭାବନା ଦେଖାଯାଇଛି। ତୁରନ୍ତ ଆଠଗଡ଼ ପୂର୍ତ୍ତ ବିଭାଗ ତୁରନ୍ତ ଆଉ ଥରେ ଆଜି ଏଇ ରାସ୍ତା ଉପରେ ରୋଲର ଆଣି, ମେସିନ୍ ଆଣି, ଏ ଯେଉଁ ଅଧା ଖଣ୍ଡିଆ କରିକି ଛାଡ଼ି ଯାଇଛନ୍ତି, ମଝି ଗୁଡ଼ାକୁ ଟୋଟାଲି ସେମାନେ ରୋଲିଂ କରୁନାହାନ୍ତି। ଅର୍ଦ୍ଧରାତ୍ରିରେ ସେମାନେ କରି ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ ତୁରନ୍ତ ଏ ରାସ୍ତାରେ ରୋଲରରେ ଆଉ ଥରେ ଦାବି ଦିଆଗଲେ ତେଣୁ ବା ଦବେଇ ଦିଆଗଲେ ନିଶ୍ଚିତ ଭାବରେ ପିଚୁ ରହିବ। ଏ ଯେହେତୁ ମେସିନ୍ ପିଚୁ ରହିଛି, ଏ ମେସିନ୍ ପିଚୁକୁ ତୁରନ୍ତ ଆଉ ଥରେ ରୋଲିଂ କରିବା ପାଇଁ ଗଦାସାହିର ବାସିନ୍ଦାମାନେ ଦାବି କରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।